ମୋର ପୁଣି ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସକାଳୁ ଉଠିକି ଝିଅକୁ ରେଡ଼ି କରିଦେଇଥିଲି ସ୍କୁଲ ଯିବା ପାଇଁ ନା। ଝିଅ ମୋର ସ୍କୁଲ ବାହାରିଲା। ଦେଖନ୍ତୁ କେମିତି ଯାଉଛି ସିଏ, କେଉଁ ଷ୍ଟାଇଲରେ ଯାଉଛି ସ୍କୁଲକୁ। ମା ଧରି ତାକୁ ଠିଆ ହେଇଛନ୍ତି। ଗାଡ଼ି ଆସିଲେ ତାକୁ ଗାଡ଼ିରେ ବସେଇବେ। ତାଙ୍କ ଗାଡ଼ି ଆସି ପହଞ୍ଚି ଯାଇଛି। ମୋ ଝିଅ ସ୍କୁଲ ଗଲା। ଆମେ ଆସିଲୁ ଆମ ସକାଳର କାମ କରିବା ପାଇଁ ନା। ସକାଳ କାମ ସାରିକି ସ୍ୱାମୀ କହିଥିଲେ କି ଆଜି ମୋ ପାଇଁ ପିଆଜ ପକେଇ ପିଠା କର। ଚୁଲିରେ ତାୱା ବସେଇ ଜିରା ସୋରିଷ ଫୁଟେଇ ତା ଦେହରେ ପିଆଜ ଭାଜି ଦେଇଥିଲି। ପିଆଜ ଭଜା କାଢ଼ି ସାରିଲା ପରେ ଗୋଟେ ଡଙ୍କି ଆଣ ଦେଇ ପିଆଜ ପକେଇକି ପିଠା କରିଦେଲି ଆଉ ଦେଇ ଦେଇଥିଲି ସ୍ୱାମୀ ଖାଇବା ପାଇଁନା। ସିଏ ଖାଇସାରି ବାହାରି ପଡ଼ିଥିଲେ କାମକୁ। ତାପରେ ଆମେ ଆମ ପାଇଁକି ପିଠା କରିଥିଲୁ। ଶାଶୁଙ୍କର ମୋର ପିଠା ଖାଇଦେଲୁ। ଆମ ଗାଁ ନଈରେ ମାଛ ଧରା ହେଉଥିଲା। ମା କହିଲେ ମୁଁ ଯାଉଛି ମାଛ ନେଇକି ଆସିବି। ମା ଯାଇ ମାଛ ନେଇ ପଳେଇ ଆସିଥିଲେ। ତାକୁ ତାକୁ ମା ଯାଇ ବଛା ବଛି କରୁଥିଲେ। ଦେଖନ୍ତୁ, ଆମ ବିଲେଇ ଯାଇକି ଆଗ ପହଞ୍ଚିଗଲାଣି। ମାଛ ବଛା ହେଲେ ସେ ଆଗ ଖାଇବ। ମା ମାଛ ବାଛୁଛନ୍ତି। ଦେଖନ୍ତୁ, ମା ମାଛ ବାଛୁ ବାଛୁ ତାଙ୍କ ହାତ ବି ଟିକେ କଟିଗଲା। ମୁଁ କହୁଛି ମାଙ୍କୁ, ଟିକେ ମା ପାଉଁଶ ଗୋଳେଇକି ଟିକେ ମାଛ ମାଛ ବାଛ, ତାକି ଖସିବନି। ମା କହୁଛି, ନାଇଁ ନାଇଁ, ପାଉଁଶ ଗୁଡ଼ା କାହିଁ ଦିଆହବ? ସେମିତି ମାଛ ଭଜା ହବ, ମାଛ ବଛା ହବ। ଦେଖନ୍ତୁ, ମା ମାଛ ବାଛି ଦେଇଛନ୍ତି। ମୁଁ ସେପଟେ ଚୁଲିରେ କଡ଼େଇ ବସେଇ ତେଲ ପକେଇ ରେଡ଼ି କରିଦେଇଛି। ଏପଟୁ ମାଛ ବଛା ହେଇକି ଯିବ ତ ଲୁଣ ହଳଦୀ ଗୋଳା ହବ, ସାଥେ ସାଥେ ମାଛ ପଡ଼ିବ। ବାଛି ବାଛି ପକଉଛନ୍ତି, ବିଲେଇ ଖାଉଛି। ତାପରେ ମା ମାଛକୁ ଭଲ ଭାବରେ କ୍ଲିନ୍ କରିଦେଇଥିଲେ, ଧୋଇ ଦେଇ ମୋତେ ଦେଇ ଦେଇଥିଲେ। ମୁଁ ତା ଦେହରେ ଲୁଣ ହଳଦୀ ଗୋଳେଇ ମାଛ ଭାଜିବାରେ ଲାଗି ପଡ଼ିଥିଲୁ। ମା ଗୋଟି ଗୋଟି ମାଛ ସବୁ ଭାଜି ଦେଇଥିଲେ। ପୋହଳା ମାଛ ଭଜା ଯାଇଥିଲା। ଝିଅର ମୋର ପୋହଳା ମାଛ ଖାଇବୁନି ବୋଲି ଆମ ପାଇଁ ରୋହି ମାଛ ଆସିଥିଲା। ତାକୁ ଧୋଇ ଧୋଇ ସଫା କରି ଦେଇଥିଲି। ମା ତାକୁ ଭାଜୁଛନ୍ତି। ଆମ ପାଇଁ ରୋହି ମାଛ ଭଜା ହେଇଗଲା। ତାପରେ ପଖାଳ ମାଛ ଭଜା ଆମେ ସମସ୍ତେ ଖାଇ ନେଇଥିଲୁ। ଏ ଛୁଆଟା ବିଚରା ନା ଖାଇବ ରୋହି ମାଛ, ନା ଖାଇବ ପୋହଳା ମାଛ। ତାର ସେ ସିଝା ଖାଇଦେଇ ପାହାଚ ଚଢ଼ି ଚଢ଼ି ଯିବ ସେ ସିଧା ନାଲି ଚେୟାର ପାଖକୁ। ତା ନାଲି ଚେୟାରଟା ତାର ଭେରି ଇମ୍ପୋର୍ଟାଣ୍ଟ। ନାଲି ଚେୟାର ଉପରେ ବସିବ, ରାସ୍ତା ଆଡ଼ିକି ଅନେଇବ, ଗପିବ। ଦେଖନ୍ତୁ କେମିତି ହଲି ହଲି ସେ ଗପୁଛି। ଆଉ ବଡ଼ ଝିଅ ମୋର ଗୋଟେ ଗୀତ ଲଗେଇ ଦେଇଛି। ସେ ତା ଗୀତକୁ ସେ କଣ ସେ ବୁଝିପାରୁଛି, ସେ ନାଚୁଛି ସେ। ଆମେ ବି ତା ନାଚ ଦେଖୁଛୁ, କୋଉ ପ୍ରକାର ସେ ନାଚୁଛି। ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।